ମଙ୍ଗଳା ଆଳତୀ ଦେଖିବା ପାଇଁ ବହୁତ ସମୟ ଟିକେ ଲାଗୁଛି, ଟିକେ ଅପେକ୍ଷା କରିବାକୁ ପଡ଼ୁଛି ଧାଡ଼ିରେ। ଆଜ୍ଞା, ଏଇ ଯେଉଁ ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ ଟିକେ ବାରିକେଟ୍ରେ ରହିବାକୁ ପଡ଼ୁଛି ଧାଡ଼ିରେ। ସେଠି ସେ 2 ଘଣ୍ଟା 1.5 ଘଣ୍ଟା ରହିଲେ ଠିଆ ହେଇକି ଆମେ ଆମର ଭିତର ଛୁଆ ଆସିବେ। ଭିତର ଛୁଆ ଆସିଲେ ସିଂହଦ୍ୱାର ଖୋଲା ହେବ, ତାପରେ କେତେ ନା ଯିବେ, ଆମେ ଯିବୁ, ସମସ୍ତେ ଯିବେ, ଭକ୍ତମାନେ ଯିବେ, ଯିଏ ଯିଏ ଥିବେ। କିନ୍ତୁ ସେ ଯେଉଁ ଅଲୌକିକ ଶକ୍ତି ଭଗବାନଙ୍କର ଅଛି, ତାକୁ ଦେଖିଲେ ଏତେ ଭଲ ଲାଗୁଛି, ଆଉ କିଛି କହିବା କଥା ନାହିଁ ଆଜ୍ଞା। ଏତେ ଆନନ୍ଦ ଦେଉଛି, ଏତେ ତୃପ୍ତିଦାୟକ କଥା, ତାଙ୍କର ରୂପ ଲାବଣ୍ୟ ସବୁ ଦେଖିବାକୁ ମିଳୁଛି, ଯେ ବଡ଼ ସିଆର ବେଶ ଦେଖୁଛୁ। ତାପରେ ଆଳତୀ ହେଉଛି, ଆଳତୀରେ ମଧ୍ୟ ଭାରି ତୃପ୍ତି ଲାଗୁଛି। ସିଏ ତ ହେଉଛନ୍ତି ଭଗବାନ, ହେଉଛନ୍ତି ସେ ସ୍ୱୟଂ ନାରାୟଣ, ସେ ସଂସାରକୁ ତିଆରି କରିଛନ୍ତି। ଇଏ ସଂସାରଟା ତାଙ୍କର, ତାଙ୍କର ଇଚ୍ଛା ନହେଲେ କ'ଣ କୌଣସି କଥା ହୋଇପାରିବ କି? ତେଣୁ ଅଲୌକିକ ଶକ୍ତି ତାଙ୍କର, ଆଉ ମିଶ୍ରଣ ହେଉଛି ବୁଢ଼ା ଲୋକ, ମୁଁ ତ କିଛି କହିପାରୁନି, ତଥାପି ଆସୁଛୁ ଆମେ। ନିହାତି ପକ୍ଷରେ ଇଏ ଶ୍ରଦ୍ଧାର କଥା, ଇଏ ଭାବର କଥା, ତେଣୁ ସେଇ ଭାବ ତାଙ୍କ ନାଁ ହେଉଛି ଭାବ ବିନୋଦିଆ। ଭାବ ଥିଲେ ପ୍ରଥମେ ଭାବ, ତାପରେ ଭକ୍ତି, ତାପରେ ଭଗବାନଙ୍କୁ ଦେଖିପାରିଲେ, ଦେଖିପାରିଲା ଭଳିଆ ନଲା ନାହିଁ ନାହିଁ। ତେଣୁ ସହଜ କଥା ଇଏ ନୁହଁ, ତେଣୁ ଭାବରେ ମନ୍ଧା ସିଏ ଭକ୍ତମାନ। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଆଜ୍ଞା। ଇଏ ଦୃଶ୍ୟ ଆପଣ ଦେଖୁଥିବେ, ହଠାତ୍ ଚଳଚଞ୍ଚଳ ହୋଇ ଉଠିଛି, ଯେହେତୁ ଭିତର ଛକର ଆଗମନର ସମୟ ହେଲା। କିଛି ଯେଉଁ ବିଷଣ୍ଣ ଭାବନା ମଧ୍ୟ ଥିଲା, ତାହା ବର୍ତ୍ତମାନ ମଧ୍ୟ କିଛି କିଛି ଅଂଶରେ ଦୂରେଇ ଦୂରେଇ ଯାଉଛି, ଯେହେତୁ ମହାପ୍ରଭୁଙ୍କୁ ଦେଖିବାର ସମୟ ପାଖେଇ ପାଖେଇ ଆସୁଛି। ଇଏ ଲାଳସା ସମସ୍ତଙ୍କର ଥାଏ, କେମିତି ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବୁ, ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବୁ, ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଜି କାହା ସେ ଆଏ? ହମ୍ ଦିଲ୍ଲୀ ସେ। ଦିଲ୍ଲୀ ସେ ସୁବହ ସୁବହ ଦର୍ଶନ କେ ଲିଏ ଯା ରହେ ହେଁ, ଅର୍ ୟହାଁ କି ଯୋ ପ୍ରତୀକ୍ଷା ହେ, ଛୋଟେ ବଚ୍ଚେ ବି ହେ ସାଥ ମେ, ମତଲବ କେସେ ଅଭି ଲଗ୍ ରହା ହେ, କେସେ ମତଲବ ଫିଲ୍ କର ରହେ ହେଁ? अच्छा लग रहा है दर्शन करने का, सुबह सुबह मौका मिल रहा है हमें, जय कर दो। इतने भीड़ में जब यहाँ प्रतीक्षा करना पड़ता है, फिर साथ में ये छोटा बच्चा भी है, मतलब तकलीफ नहीं होता? अभी तो नहीं, दर्शन करने की खुशी है मन में, इस अभी नहीं हो रहा। जी आप भी बताइए। जय को बोल दो। जय बोल दो। जय श्री राम। जय श्री राम। आपकी जानना चाहेंगे, अनुभव जानना चाहेंगे। जय जय जगन्नाथ। कटक से उड़िया है? हमें उड़िया, हमें जगन्नाथ। मंगल आरती दर्शन गोटे लाभ बापा पाइबापी सकाल सकाल आस कल भी आसती आज पुणी आउ थे देखापी टे जगन्नाथ को ଜଗନ୍ନାଥ ଦର୍ଶନ ଟିକେ ଯେତେ ଦେଖୁ ଦେଖୁଥିଲେ ବି ସେ ନୂଆ ଦିଶୁ ନାହିଁ, ସେଥିପାଇଁ ପୁଣି ଆସି ଆଉ ଥରେ ଦେଖିବା ପାଇଁ ସକାଳ ସକାଳ ଆସିଛି। ଦର୍ଶନଟା ମିଳିଯାଏ, ସେ ଦିନଟା କେମିତି ରହେ, ମାନେ ପୁରା ଦିନ ବହୁତ ବଢ଼ିଆ ଯାଏ, ଜୀବନ ଧନ୍ୟ ଧନ୍ୟ ଲାଗେ। ଯାହା ଆଜି ଚକା ଆଗିକି ଆଜି ଦେଖିଦେଇଛୁ, ଜୀବନ ଧନ୍ୟ ଲାଗେ, ସେଥିପାଇଁ ଆଜି ସକାଳ ସକାଳ ଆସିଛି ଜଗନ୍ନାଥ ଦର୍ଶନ କରିବା। ଜି ଆପକା ଆପକା ବି ଜାଣିନା ଚାହେଁଗେ, ଆପକି ଅନୁଭୂତି ବି ଜାଣିନା ଚାହେଁଗେ। ନାଇଁ ହମେ ବହୁତ ଅଚ୍ଛା ଲାଗ ରହା ହେ। मंगला आरती पहले भी कभी दर्शन किए हैं? नहीं। जगन्नाथ जी के दर्शन हुआ है? हाँ पहले हुए हैं, अभी हम दूसरी बार आए हैं। हर बार की जो अनुभूति होता है, जब उनके आँख से आँख मिलता है, वो जो क्षण रहता है वो कैसा रहता है? याद नहीं है, मैं बहुत छोटी थी तब आई थी अपनी याद में, तो अभी आए हैं, तो आज ही मंगल आरती के दर्शन करेंगे। अगर जिनके बारे में इतने सुने होंगे और देखे तो वो याद में नहीं है, फिर आज साक्षात दर्शन मिलेगा। हाँ जी। कैसा लग रहा है? बहुत अच्छा लग रहा है, और मंगल आरती मिलेगी हमें सुबह सुबह, वो तो बहुत अच्छी बात है।